ଯଦି ସେହି ମହିଳା ଇସ୍ୟୁରେ ଯଦି ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ସେ ବି ଭୁଲି ଯିବା କଥା ନୁହେଁ ଯେ ଓଡ଼ିଶା ହେଉଛି ନାରୀ ଧର୍ଷଣର ନମ୍ବର ୱାନ୍। ଯଦି ପୋଲିସ ଡିପାର୍ଟମେଣ୍ଟ ଏତେ ସକ୍ରିୟ, ମୋର ଏଠି ଗୋଟେ କଥା ମନକୁ ଆସୁଛି, ଯଦି ଏତେ ସକ୍ରିୟ ତାହେଲେ କ'ଣ ଏତେ ମାଳ ମାଳ ମନ୍ତ୍ରୀ ଯେଉଁମାନେ ସବୁ ବୁଲୁଛନ୍ତି ତାଙ୍କ ନାଁରେ କ୍ରାଇମ୍ ରହିଛି, ତାଙ୍କୁ କ'ଣ ଧରିବାରେ ସକ୍ଷମ ହେଇପାରୁନି? ଏପର୍ଯ୍ୟନ୍ତ କ'ଣ ଦିବ୍ୟଶଙ୍କର ମିଶ୍ରଙ୍କୁ କ'ଣ କାଠଗଡ଼ାକୁ ପରିସରଭୁକ୍ତ କରିପାରୁନି? ଏପର୍ଯ୍ୟନ୍ତ କ'ଣ ଅରୁଣ ସାହୁଙ୍କୁ ପରିସରଭୁକ୍ତ କରିପାରୁନି? ଏପର୍ଯ୍ୟନ୍ତ କ'ଣ ପ୍ରତାପ ଜେନାଙ୍କୁ ପରିସରଭୁକ୍ତ କରିପାରୁନି? ଏପର୍ଯ୍ୟନ୍ତ କ'ଣ ନବ ଦାସଙ୍କୁ ଔଷଧ କିଣା ବିକାର ହେରଫେର କ'ଣ କରିପାରୁନାହିଁ? ଏପର୍ଯ୍ୟନ୍ତ କ'ଣ ସୁଦାମ ମାରାଣ୍ଡିକୁ କରିପାରୁନି? ଏପର୍ଯ୍ୟନ୍ତ ମାଳ ମାଳ ମନ୍ତ୍ରୀ ଯେଉଁମାନେ ବୁଲୁଛନ୍ତି ହାତ ମାରିଦେଲେ ସମସ୍ତଙ୍କ ନାଁରେ ଗୋଟେ ଗୋଟେ ରହୁଛି, କେଳାଙ୍କାରୀ ରହୁଛି। ବାପା ମାଆ ଯେଉଁଠି କହୁଛନ୍ତି ସ୍ପଷ୍ଟ ଭାବରେ ଯେ ମନ୍ତ୍ରୀ ହେଉଛନ୍ତି କଲ୍ପ୍ରିଟ୍ ବୋଲି, ଯେମିତି ଅରୁଣ ସାହୁଙ୍କୁ ପରୀ କେସ୍ରେ କୁହାଯାଇଥିଲା କଲ୍ପ୍ରିଟ୍ ବୋଲି, ଯେମିତି ପ୍ରତାପ ଜେନାଙ୍କୁ କୁହାଯାଇଥିଲା ଯେ କେସ୍ରେ 13 ନମ୍ବର ଆସାମୀ ବୋଲି, କିନ୍ତୁ ତାଙ୍କୁ ତଦନ୍ତ ବୁକ୍ସ ପରିସର ନ କରିକି କେମିତି କ୍ଲିନ୍ ଚିଟ୍ ଦିଆଯାଉଛି? ଏଠି ତାମାନେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ନ୍ୟାୟାଳୟର କିଛି ହତ୍ୟା କରାଯାଉଛି। ଆଜ୍ଞା ମ୍ୟାଡମ୍, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, ଯେଉଁ କଥା ଆମେ ଦେଖେଇଲୁ DSD ଏବଂ ବଦନାମ ମନ୍ତ୍ରୀ ଥିଲେ, ହତ୍ୟା ଅଭିଯୁକ୍ତ ଏବଂ ହତ୍ୟାକାରୀଙ୍କୁ ସୁରକ୍ଷା ଅଭିଯୋଗ ଆସୁଥିଲା, ଏବେ ଏଇଥିରେ ଏଇ ନାଁ ଆଉ ଗୋଟେ ନାଁ ଯୋଡ଼ି ହେଇଛି, ସିଏ ହେଉଛନ୍ତି ସସ୍ମିତ ପାତ୍ର, BJDର ସାଂସଦ, ରାଜ୍ୟସଭା ସଦସ୍ୟ, ତାଙ୍କ ନାଁରେ ଦଙ୍ଗାର ଅଭିଯୋଗ ଏବଂ ଆପଣଙ୍କ ଦଳ କଂଗ୍ରେସ ଆଣିଛି ଯେତେବେଳେ ସେ ଯୁବ କଂଗ୍ରେସରେ ଥିଲା। କ'ଣ କହିବେ ଏ DSDକୁ ନେଇକି? ପ୍ରଜ୍ଞା ମ୍ୟାଡମ୍ ଦେଖନ୍ତୁ, ଆଜି ଯେଉଁ ଗୋଟେ ସମୟ ଆସିଛି, ଏଠି ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଏଠି ଯେଉଁଠି ଆମେ ଆଜି ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ନବୀନ ନିବାସକୁ ଯେତେବେଳେ ଘେରାଉ କରିବାକୁ ଯାଉଛନ୍ତି, ପୋଲିସ ଡିପାର୍ଟମେଣ୍ଟ ତାଙ୍କୁ ସେଠି ଭିତରକୁ ନେଇକି ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଛି। କ'ଣ ପାଇଁ ଚେଷ୍ଟା କରୁଛି ପୋଲିସ ଡିପାର୍ଟମେଣ୍ଟ? କାହିଁକି ମୁଖ୍ୟମନ୍ତ୍ରୀଙ୍କର ଏଠି ଏଜେଣ୍ଟ ସାଜିଛି ସେ? କାହିଁକି ଯଦି ପୋଲିସ ଡିପାର୍ଟମେଣ୍ଟ ଏତେ ସକ୍ରିୟ, ମୋର ଏଠି ଗୋଟେ କଥା ମନକୁ ଆସୁଛି, ଯଦି ଏତେ ସକ୍ରିୟ ତାହେଲେ କ'ଣ ଏତେ ମାଳ ମାଳ ମନ୍ତ୍ରୀ ଯେଉଁମାନେ ସବୁ ବୁଲୁଛନ୍ତି ତାଙ୍କ ନାଁରେ କ୍ରାଇମ୍ ରହିଛି, ତାଙ୍କୁ କ'ଣ ଧରିବାରେ ସକ୍ଷମ ହେଇପାରୁନି? ଏପର୍ଯ୍ୟନ୍ତ କ'ଣ ଦିବ୍ୟଶଙ୍କର ମିଶ୍ରଙ୍କୁ କ'ଣ କାଠଗଡ଼ାକୁ ପରିସରଭୁକ୍ତ କରିପାରୁନି? ଏପର୍ଯ୍ୟନ୍ତ କ'ଣ ଅରୁଣ ସାହୁଙ୍କୁ ପରିସରଭୁକ୍ତ କରିପାରୁନି? ଏପର୍ଯ୍ୟନ୍ତ କ'ଣ ପ୍ରତାପ ଜେନାଙ୍କୁ ପରିସରଭୁକ୍ତ କରିପାରୁନି? ଏପର୍ଯ୍ୟନ୍ତ କ'ଣ ନବ ଦାସଙ୍କୁ ଔଷଧ କିଣା ବିକାର ହେରଫେର କ'ଣ କରିପାରୁନାହିଁ? ଏପର୍ଯ୍ୟନ୍ତ କ'ଣ ସୁଦାମ ମାରାଣ୍ଡିକୁ କରିପାରୁନି? ଏପର୍ଯ୍ୟନ୍ତ ମାଳ ମାଳ ମନ୍ତ୍ରୀ ଯେଉଁମାନେ ବୁଲୁଛନ୍ତି ହାତ ମାରିଦେଲେ ସମସ୍ତଙ୍କ ନାଁରେ ଗୋଟେ ଗୋଟେ ରହୁଛି, କେଳାଙ୍କାରୀ ରହୁଛି, ତାଙ୍କୁ ଧରିପାରୁନି? ତାହେଲେ ପୋଲିସ ଡିପାର୍ଟମେଣ୍ଟ ଏଠି ଏଜେଣ୍ଟ ସାଜିଛି ମୁଖ୍ୟମନ୍ତ୍ରୀଙ୍କର? ଯେତିକି କରିବାକୁ କୁହାଯାଉଛି ସେ ସେତିକି କରୁଛି? ତେଣୁ ଏଠି ମୋର ପ୍ରଶ୍ନ ଆସୁଛି, ଯେତେବେଳେ ଆମେ କଂଗ୍ରେସ ତାର ସବୁବେଳେ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ମମିତା ବେହେରକୁ ନ୍ୟାୟ ଦେବା ପାଇଁ ଲଢ଼େଇ ଜାରି ରଖିଛି, ସେ ଟପ୍ ଟୁ ବଟମ୍ ସେ କହିଛି ଲଢ଼େଇ କରିବ, ଆଜି ସରପଞ୍ଚ ପର୍ଯ୍ୟନ୍ତ ଆମେ ଯିବୁ, ଯେଉଁଠି ବି ଆମେ ଦେଖିବୁ ଏ କେଳଙ୍କାରୀରେ ଲିପ୍ତ ଥିବା BJD ଦଳକୁ ମୁଖା ନ ଖୋଲିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ନିଶ୍ୱାସ ନବ ନାହିଁ, କଂଗ୍ରେସ ଦଳ ମହଙ୍ଗା। ଡବଲ ମର୍ଡର କେସ୍ରେ ପ୍ରତାପ ଜେନା, ଏଠି ଏବେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, କିନ୍ତୁ ମୁଖିଆ ତ କ୍ୟାପ୍ଟେନକୁ ବସେଇକି ପାଖରେ ବସେଉଛନ୍ତି, ଏବେ ଆଉ ଛବି ନୁହଁ, ଏବେ ମିତ୍ର ଆଗ, ଏବେ ବନ୍ଧୁ ଆଗ, ଯିଏ ପାଖ ଲୋକ ତାଙ୍କ ସୁରକ୍ଷାରେ। ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ଦେଖନ୍ତୁ ଆପଣଙ୍କୁ ମନେଥିବ କୁନ୍ଦୁଲି କଥା ଫେରିଯାଉଛି, କୁନ୍ଦୁଲି ବେଳେ ଏମିତି ପ୍ରତିଦିନ କଂଗ୍ରେସ ତାର ଧାରଣା ଦେଇଥିଲା, କିନ୍ତୁ ସେ ତାଙ୍କର ନିର୍ଭୀକ ଦମ୍ଭ ଦେଖାଇବାକୁ ଚେଷ୍ଟା କରିକି ଦିନଟିଏ ବି କୁନ୍ଦୁଲି ପୀଡ଼ିତା ଘରେ ପହଞ୍ଚି ନଥିଲେ। ଆଜି ବି ସେଇ କଥା ଉଠିଛି, ଆଜି ମମିତା ମେହର ଇସ୍ୟୁରେ ଯେତେବେଳେ ସାରା ଓଡ଼ିଶା ଜଳୁଛି, ଗଳିକନ୍ଦି ପଲ୍ଲୀରୁ ପୁରା ଦିଲ୍ଲୀ ପର୍ଯ୍ୟନ୍ତ ଯେତେବେଳେ ଜଳୁଛି, ସେତେବେଳେ ସେ କଳାହାଣ୍ଡି ଯାଉଛନ୍ତି କିନ୍ତୁ ତା ଘରେ ପହଞ୍ଚି ପାରୁନାହାନ୍ତି। ଏହାକୁ ଭାବନ୍ତୁ କେତେ ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଏଠି ପ୍ରଶ୍ନ ଆସୁଛି, ମହିଳା ଶିଶୁ ସୁରକ୍ଷା ମନ୍ତ୍ରୀ ଗଲେ କୁଆଡ଼େ? ଏଠି ସେ ଡିପାର୍ଟମେଣ୍ଟଟା କ'ଣ କରୁଛି ଯେ ମହିଳାଙ୍କୁ ଶିଶୁଙ୍କୁ ସୁରକ୍ଷା ଦେବା କଥା, ସେ ମନ୍ତ୍ରୀ କୁଆଡ଼େ ଗଲେ? ଏଠି ମାଳ ମାଳ ଯେତେବେଳେ ମହିଳା ମନ୍ତ୍ରୀମାନେ କାମ କରୁଥିଲେ ଭାରି ଜୋରରେ ଆସିକି ସବୁ କଥାରେ ସ୍ପଷ୍ଟ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଭାରି ଜୋରରେ ତାଙ୍କ ସପକ୍ଷରେ ଭାଷଣ ମାଜି ପାରୁଥିଲେ, ଆଜି ସେମାନେ କୁଆଡ଼େ ଗଲେ? ମହିଳା ସୁରକ୍ଷା ବେଳେ କୁଆଡ଼େ ଗଲେ? କାହିଁ ଆଜି ତ ତାଙ୍କ ମୁହଁରେ ବାଡ଼ବତା ବାଜୁନି, ଆଜି ତାଙ୍କ ମୁହଁରେ କ'ଣ ଶବ୍ଦ ଆସୁନି ମହିଳାଟା ପାଇଁ, ଆଜି କ'ଣ ତାଙ୍କ ମନ କାନ୍ଦୁନି? ତାଙ୍କ ଘରର ଯଦି ଏଠି ମହିଳା ଝିଅଟେ ହେଇଥାନ୍ତା କ'ଣ ଆଜି ସେ ବିଚଳିତ ହେଇନଥାନ୍ତେ? ଆଜି କାହିଁକି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି? ଆଜି କାହିଁକି ସେମାନେ ଆଜି ପଛେଇ ଯାଇଛନ୍ତି? କିନ୍ତୁ ଯେତେବେଳେ ଅନ୍ୟ କଥା ଆସୁଛି, ସ୍ପଷ୍ଟ ଭାବରେ ସେମାନେ ମନ୍ତ୍ରୀଙ୍କର ପଛପଟରେ ଠିଆ ହେଇ ଦମ୍ଭ ଭାବରେ ତାଙ୍କୁ ସପୋର୍ଟ କରୁଛନ୍ତି। ପରୀ କେସ୍କୁ ନିଅନ୍ତୁ, ପରୀ କେସ୍ରେ ଯେମିତି ଗୋଟେ ଗୋଟେ ଗପଟେ ତିଆରି କରାଯାଇଥିଲା, ଆଜି ଦେଖନ୍ତୁ ସେଠି ବି ସେମିତି କ୍ଲିନ୍ ଚିଟ୍ ଦେଇ ଦିଆଯାଇଥିଲା ପୋଲିସ ଡିପାର୍ଟମେଣ୍ଟ ତରଫରୁ ଯେ ଅରୁଣ ସାହୁ ହେଉଛନ୍ତି କ୍ଲିନ୍, ଆଜି ବି ସେମିତି କ୍ଲିନ୍ ଚିଟ୍ ଦିଆଗଲା ଯେ ଆଉ ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି କ୍ଲିନ୍। ଯଦି ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି କ୍ଲିନ୍, ଏଠି ମନ ଭିତରେ ଆସୁଛି, ମୋ ମନ ନୁହେଁ ଓଡ଼ିଆବାସୀଙ୍କ ମନ ଭିତରେ ଆସୁଛି, ଯଦି କ୍ଲିନ୍ କେମିତି କ୍ଲିନ୍?
ସିଏ ଗୋଟେ ପଦବୀରେ ଥାଇଛନ୍ତି ଅଛନ୍ତି, ତାଙ୍କୁ କେବେ ବି ପରିସରଭୁକ୍ତ କରାଯାଇ ନାହିଁ। ଯେଉଁଠି ତାଙ୍କ ନାଁ ଆସୁଛି, ବାପା ମାଆ ଯେଉଁଠି କହୁଛନ୍ତି ସ୍ପଷ୍ଟ ଭାବରେ ଯେ ମନ୍ତ୍ରୀ ହେଉଛନ୍ତି କଲ୍ପ୍ରିଟ ବୋଲି, ଯେମିତି ଅରୁଣ ସାହୁଙ୍କୁ ପରିକେସରେ କୁହାଯାଇଥିଲା କଲ୍ପ୍ରିଟ ବୋଲି, ଯେମିତି ପ୍ରତାପ ଜେନାଙ୍କୁ କୁହାଯାଇଥିଲା ଯେ କେସ୍ରେ 13 ନମ୍ବର ଆସାମୀ ବୋଲି, କିନ୍ତୁ ତାଙ୍କୁ ତଦନ୍ତ ଭୁକ୍ତ ପରିସର ନ କରିକି କେମିତି କ୍ଲିନ୍ ଚିଟ୍ ଦିଆଯାଉଛି? ଏଠି ତା ମାନେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ନ୍ୟାୟାଳୟର କିଛି ହତ୍ୟା କରାଯାଉଛି। ଏଠି କୌଣସି ଦିନ ଦୁଇ ପରେ ଅରାଜକତା ଚାଲିଛି। ଧୃତରାଷ୍ଟ୍ରଙ୍କ ଭଳିଆ ସେ ସହିଛନ୍ତି, 100 ପୁଅଙ୍କୁ ବଞ୍ଚାଇବା ପାଇଁ ଏଠି ସାରା ଓଡ଼ିଶାକୁ ବଳି ପକାଇ ଦେଉଛନ୍ତି। ମମିତାକୁ ନେଇକି ନିଆଁ ଜଳୁଛି, କିନ୍ତୁ ଇଏ ନିଦା ବିଷ୍ଣୁ, ଇଏ କିଛି ରିଆକ୍ସନ୍ ହିଁ ନାହିଁ। ଇଏ ନା ବିରୋଧୀଙ୍କୁ ସମ୍ମାନ ଅଛି, ନା ଗଣତନ୍ତ୍ରକୁ ସମ୍ମାନ ଅଛି, ଓଲଟା ଆନ୍ଦୋଳନକୁ ଧମକେଇକି ବାଡ଼େଇ ପିଟେଇକି ମାଉଜର ଦେଖେଇକି ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଠି ମୁଁ ସ୍ପଷ୍ଟ ଭାବେ ଦୁର୍ଗାଶିଷ ସାହୁ ଚେତେଇ ଦେବାକୁ ଚାହୁଁଛି। ଆପଣଙ୍କର ମନେଥିବ ଯେତେବେଳେ 19 ନିର୍ବାଚନ ଆସିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଭାରି ଜୋରରେ କହିଥିଲେ ଆମେ ମହିଳାମାନଙ୍କୁ ଏଥର ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ଆମେ MLA ପର୍ଯ୍ୟନ୍ତ ବହୁତ ମହିଳାଙ୍କୁ ଏଥର ଟିକେଟ୍ ଦେବୁ, ବିଧାନସଭାକୁ ଆମେ ଜିତେଇକି ଆଣିବୁ। କେତେ ସ୍ନେହ ମମତା ବଳେଇ ପଡ଼ୁଥିଲା ତାଙ୍କର ସେତେବେଳେ ମହିଳାମାନଙ୍କ ପାଇଁ, ସେତେବେଳେ ସେ ଇମୋସନାଲି ଖେଳୁଥିଲେ ଯେ ମହିଳାମାନଙ୍କ କାର୍ଡ଼ରେ ଖେଳିକି ସେ ଜିତିବାକୁ ଚେଷ୍ଟା କରୁଥିଲେ। ଆଜିକା ଦିନକୁ ତଫାତକୁ ଆସନ୍ତୁ, ଯଦି ସେହି ମହିଳା ଇସ୍ୟୁରେ ଯଦି ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ସେ ବି ଭୁଲିଯିବା କଥା ନୁହେଁ ଯେ ଓଡ଼ିଶା ହେଉଛି ନାରୀ ଧର୍ଷଣର ନମ୍ବର ୱାନ୍। ଆଜି ପ୍ରତ୍ୟେକ ଦିନ କେତେ ଶିଶୁପାପ ଶିଶୁ ବଳି ପଡ଼ୁଛନ୍ତି, କେତେ ମହିଳା ବଳି ପଡ଼ୁଛନ୍ତି। ଆପଣଙ୍କର ମନେଥିବ ରାମଗଡ଼ କେସ୍ରେ ଏଇ ଦିବ୍ୟଶଙ୍କର ମିଶ୍ରଙ୍କ ଯେତେବେଳେ ଥାନାରେ ଗୋଟେ ମହିଳାଟେ ଯାଇଥିଲା ଏଫ୍ଆଇଆର୍ ଦେବାକୁ, ତାଙ୍କ ସରପଞ୍ଚ ତାକୁ ସେଇଠି ବାଡ଼େଇଥିଲା, କିନ୍ତୁ ପୋଲିସ ସେତେବେଳେ ହାତ ଯୋଡ଼ିକି ବସିଥିଲା।